ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ଖଣି ଜୋରିମାନାକୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି। ଏହି ପ୍ରସଙ୍ଗରେ ବିଜେଡି ବିଜେପି ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ଚାଲିଛି। ବିଜେପି ଅଭିଯୋଗ କରୁଛି ସରକାର ଖଣି ମାଲିକଙ୍କୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟଙ୍କ ରାୟକୁ ଭୁଲ ତର୍ଜମା କରୁଛନ୍ତି। ସେପଟେ ବିଜେଡି କହୁଛି ଏଥିରେ କୌଣସି ଷଡ଼ଯନ୍ତ୍ରର ପ୍ରଶ୍ନ ଉଠୁନାହିଁ। ରାଜ୍ୟକୁ ହାରାହାରି 21,000 କୋଟି ଟଙ୍କା ଜୋରିମାନା ଆଦାୟ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଖଣି ଟିକସ ଆଦାୟକୁ ନେଇ ଦୁଇ ଦଳ ମଧ୍ୟରେ ଏପରି ଟଣାଘଟରା ଚାଲିଥିବା ବେଳେ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ତୃଣମୂଳ କଂଗ୍ରେସର ଆବାହକ ଆର୍ଯ୍ୟ ଜ୍ଞାନେନ୍ଦ୍ର। ସେ କହିଛନ୍ତି ଏସବୁ ଖାଲି ଦେଖାଣିଆ, ଏଥିରେ ଆଦାୟ ହେବା ରାଶିକୁ କେହି ଜନସାଧାରଣ ଭୋଗ କରିପାରିବେ ନାହିଁ। ଏପରି ଟଣାଘଟରା କେବଳ 2019 ନିର୍ବାଚନକୁ ଆଖିରେ ରଖି କରାଯାଉଛି। ଲୋକଙ୍କୁ ଭୁଆ ବୁଲାଉଛନ୍ତି ଶାସକ ଓ ପ୍ରଶାସକ। ପ୍ରକୃତରେ ଦେଖାଗଲେ ଉଭୟ ଦଳ ଖଣି ମାଲିକଙ୍କୁ ସୁରକ୍ଷା ଦେବାରେ ନ୍ୟସ୍ତ ଅଛନ୍ତି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ଯଦି ଆପଣ ପରୀକ୍ଷା କରିବେ, ବର୍ତ୍ତମାନ ଏଠି ଯେଉଁ ରାଜ୍ୟରେ ଯେଉଁ ସରକାର ଅଛନ୍ତି, ଇଏ ପ୍ରଶାସକମାନେ ଆଉ ଶାସକ ବୋଇଲେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମାଇନ୍ସ ମିନିଷ୍ଟର ପର୍ଯ୍ୟନ୍ତ, ତା ସହିତ ପ୍ରଶାସନ ବୋଇଲେ ଯେଉଁ ମାଇନ୍ସ ସେକ୍ରେଟେରୀ ଯେଉଁମାନେ ଅଛନ୍ତି ଚିଫ୍ ସେକ୍ରେଟେରୀଙ୍କ ଉଗେର, ଏମାନେ ବର୍ତ୍ତମାନ ଗୋଳା ବାଟ ଖୋଜୁଛନ୍ତି କେଉଁ ବାଟରେ ଆମେ ଉପକୃତ ହେବା, 2000 ନିର୍ବାଚନରେ ଆମେ ଯେମିତି ସୁବିଧା ପାଇବା। ସେଇଥିରୁ ଯେଉଁଭଳି ଭାବରେ ଗତ 2014 ନିର୍ବାଚନରେ ମାଇନ୍ସ ପଇସାରେ ନିର୍ବାଚନ ଲଢ଼ିଥିଲେ, ବର୍ତ୍ତମାନ ଏ ସରକାର ସେ ଗୋଳା ବାଟ ଖୋଜୁଛି। ଦେଶ ପାଇଁ ବ୍ୟସ୍ତ ନୁହଁ, ରାଜ୍ୟ ପାଇଁ ବ୍ୟସ୍ତ ନୁହଁ, କି ଜନତାଙ୍କ ପାଇଁ ବ୍ୟସ୍ତ ନୁହଁ, ନିଜ ପାଇଁ ବର୍ତ୍ତମାନ ବ୍ୟସ୍ତ କେଉଁ ଗୋଳା ବାଟରେ ଯାହାକି ମାଇନ୍ସ ଓନର୍ମାନଙ୍କୁ ସାହାଯ୍ୟ କରିହେବ। ନହେଲେ ଆପଣ ଦେଖନ୍ତୁ, ଯେଉଁଟା ହିସାବ ହେଇଥିଲା 63 କୋଟି, ସିଏ ଆସିକି ବର୍ତ୍ତମାନ କେଉଁଠି 63,000 କୋଟି ଆସିକି ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଲାଣି, ଆପଣ ସେଇଟା ଭାବନ୍ତୁ। ତେଣୁ ଉଦ୍ଦେଶ୍ୟ ହେଉଛି ସବୁବେଳେ ଆମେ କୌଣସି ସୁପ୍ରିମକୋର୍ଟ ରାୟର ଗୋଳା ବାଟ ଦେଇକି ଆମେ କ'ଣ ଉପକୃତ ହେବା, ମୁଁ କ'ଣ ଉପକୃତ ହେବି, ମୁଁ 2000 ନିର୍ବାଚନରେ କିଭଳି ଭାବରେ ସଫଳ ଭାବରେ ମାଇନ୍ସ ପଇସାରେ ନିର୍ବାଚନ ଲଢ଼ିବି, ସେଥିପାଇଁ ବ୍ୟସ୍ତ। ରାଜ୍ୟର ଉନ୍ନତି ପାଇଁ, ରାଜ୍ୟ ଅଧିକ ପଇସା ପାଇବ, ସାଧାରଣ ଗରିବ ଜନତା ପାଇଁ ଆମେ ବ୍ୟସ୍ତ, ସେ ଜମା ବ୍ୟସ୍ତ ନୁହଁ। ପ୍ରଶାସକମାନେ ସେହି କାର୍ଯ୍ୟରେ ଅଛନ୍ତି ଓଡ଼ିଶାରେ 17 ବର୍ଷ ହେଲାଣି, ଶାସକ ସେଇ ବାଟରେ ଅଛନ୍ତି, ଯେଉଁମାନେ ଏଠି ରହିଛନ୍ତି ଶାସନରେ ଏଇ କାର୍ଯ୍ୟଟି କରୁଛନ୍ତି। ତେଣୁ ସେଇଠି ସେ ଗୋଳା ବାଟ ବର୍ତ୍ତମାନ ଖୋଜୁଛନ୍ତି କାହାଦ୍ୱାରା ସେମାନେ 2019 ନିର୍ବାଚନ ପାରିହେବେ। ବିଜେପି ସେଇଥିରେ ମିଳିତ, 9 ବର୍ଷ ତାଙ୍କ ସାଙ୍ଗରେ ଥିଲେ ନା, ତେଣୁ ତାଙ୍କର କହିବାର କୌଣସି ନୈତିକ ଅଧିକାର ନାହିଁ ବିଜେପି ବାଲାଙ୍କର। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଫାଇଲରେ ଗୋଟିଏ ଧାଡ଼ି ଲେଖି ନାହାନ୍ତି, ସିଏ ହେଉଛନ୍ତି ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକ, ତେଣୁ ଏ ରାଜ୍ୟରେ କ'ଣ ଆପଣ ଆଶା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।